ସଂସଦରେ ପାସ୍ ନାରୀ ଶକ୍ତି ବନ୍ଦନ। ରାଜ୍ୟ ବିଜେପିର ବଡ଼ ସେଲିବ୍ରେସନ, ବିଜେଡି ମହିଳା ଦୁର୍ଗକୁ ଦୋହଲାଇ ଦେବ କି ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଗାଁ ଗାଁରେ ମୋଦିଙ୍କ ମହିଳା ସଶକ୍ତିକରଣ ବାର୍ତ୍ତା ପହଞ୍ଚାଇବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ, କହିଲେ 70 କୋଟି ମହିଳାଙ୍କ ପାଇଁ ସମର୍ପିତ ମୋଦି ସରକାର। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବିରୋଧୀଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ମହିଳାଙ୍କୁ ଗଣତାନ୍ତ୍ରିକ ଅଧିକାର ଓ ଦାୟିତ୍ୱ ଦେବାର ଥିଲା ଆବଶ୍ୟକତା, ପୂର୍ବରୁ ନଥିଲା ଆନ୍ତରିକତା, ରାଜ୍ୟରେ ସ୍କୁଲ ଶିକ୍ଷାରେ କାହିଁକି ଲାଗୁ ହେଉନାହିଁ ମଣ୍ଡଳ କମିଶନ ସୁପାରିଶ, ବିଜେଡି ସରକାରଙ୍କୁ କଲେ ଟାର୍ଗେଟ। କଳାହାଣ୍ଡିରେ ବନ୍ଧା ହେଲେ ବ୍ଲକ ଅଧ୍ୟକ୍ଷ, ଝାରସୁଗୁଡ଼ାରେ କେବେ କିର୍ମିରା ଲଇକେରା ଫସଲ ବୀମା ଦୁର୍ନୀତିରେ କେବେ ହେବ ଆକ୍ସନ, ପ୍ରମାଣ ସତ୍ତ୍ୱେ କାହିଁକି ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଛି ପ୍ରଶାସନ, ଦୁର୍ନୀତି ପଛରେ ଅଛନ୍ତି କି ଶାସକ ଦଳର ବଡ଼ ହସ୍ତୀ। ବାରଣାସୀକୁ ପ୍ରଧାନମନ୍ତ୍ରୀଙ୍କ 1600 କୋଟିର ପ୍ରକଳ୍ପ ଭେଟି, କାଶୀରେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର କଲେ ଶିଳାନ୍ୟାସ, 30 ଏକର ଜାଗାରେ 450 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 30,000 ଦର୍ଶକ କ୍ଷମତାର ଷ୍ଟାଡିୟମ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କହିଲେ ମୋଦି, ଦେଶରେ ଖୋଲିବ ବିକାଶର ନୂଆ ରାସ୍ତା। ବିବାଦ ଘେରରେ ଅନୁଗୁଳର ବ୍ଲାକ୍ ଡାଇମଣ୍ଡ ପ୍ରୋଜେକ୍ଟ ସନ୍ଦେହରେ ଜିଲ୍ଲାପାଳଙ୍କ ଭୂମିକା, ଖଣିଜ ପାଣ୍ଠିରୁ କେତେ ହୋଇଛି ଖର୍ଚ୍ଚ, ସୂଚନା ଅଧିକାର ଆଇନରେ କାହିଁକି ଦେଉନାହାନ୍ତି ତଥ୍ୟ, କଳା ହୀରାର କଳା କାରନାମା ପଛରେ କିଏ, ଉଠିଲା ପ୍ରଶ୍ନ।